Hi friends, welcome to my vlog. ଚାଲନ୍ତୁ ଦେଖିବା, ଆଜି ଆମେ ଗୋଟେ ମନ୍ଦିର ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆଉ କେମିତି ତିଆରି କରୁଛୁ, କ'ଣ କରୁଛୁ, ସେଇଟା ବି ଆପଣ ଆମ ସହିତ ରହିଲେ ନିଶ୍ଚିନ୍ତ ଦେଖିପାରିବେ। ମନ୍ଦିରଟି କିପରି ପ୍ରସ୍ତୁତ କରୁଛୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ତାହେଲେ ଯାଇ ଜାଣିପାରିବେ କି ଆମେ ମନ୍ଦିର କିପରି ପ୍ରସ୍ତୁତ କରୁଛୁ। ନଡ଼ିଆ ବାହୁଙ୍ଗା ଦେବା ଏବେ ସରିଗଲା। ଚାଲନ୍ତୁ, ଏବେ ଗଛରୁ ପତ୍ର ଆଣିବା, ଡାଳ ଆଣିବା। ସେ ଡାଳକୁ ଆଣିକି ମନ୍ଦିର ଉପରେ ସଜାଡ଼ି ଦେବା। ଏବେ ଆସିଗଲା ଆମର ଗଛର ଡାଳ। ଚାଲନ୍ତୁ, ତା ଉପରେ ସଜାଡ଼ି ଦେବା। ସଜାଡ଼ି ଦେଲେ ଟିକେ ଭଲ ଦେଖାଯିବ। ଏବେ ଜଲ୍ଦି ଜଲ୍ଦି ଟିକେ ସଜାଡ଼ି ଦେବା। ସଜାଡ଼ି ସାରିଲା ପରେ ଏବେ ଚାଲ ଯିବା, ଫୁଲ ତୋଳି ଆଣିବା। ଗଛରେ ତ ଜମା ବି ଫୁଲ ନାହିଁ, ଦିଟା ମାତ୍ର ଫୁଲ ହେଇଛି। ଚାଲନ୍ତୁ ଯିବା, ଏବେ ନଗି ଆଣିକି ଆସିବା। ନଗିର ଉପରେ ଯେଉଁ ଫୁଲ ଅଛି, ତାକୁ ନେବା। ଉପରେ ତ ଫୁଲ ନାହିଁ, ଗୋଟେ ବୋଲି ଫୁଲ ଅଛି। ଚାଲ, ଏବେ ସଫା କରିଦେବା। ସଫା କରି ସାରିଲା ପରେ ବାହାରେ ଗଛ ଲଗାଉଛୁ ଆମେ ଏବେ। ବାହାରେ ଗଛ ଲଗେଇଲେ ଟିକେ ସୁନ୍ଦର ଲାଗିବ। ତାପରେ ଫୁଲ ଦେଇଦେବା ଟିକେ। ଫୁଲ ତ ତିନିଟା ଚାରିଟା ଫୁଲ ମାତ୍ର ମିଳିଛି। ଫୁଲ ଦେଇଦେବା। ଫୁଲ ଦେଇ ସାରିଲା ପରେ ଚାଲନ୍ତୁ ଦେଖିବା, ଆମର ଏବେ ମନ୍ଦିର ପ୍ରସ୍ତୁତ ହେଇଗଲା। ଆଉ ଯଦି ଆମ ମନ୍ଦିରଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ, ପୂଜା କରିବା ପ୍ରକ୍ରିୟାଟାକୁ ଆରମ୍ଭ କରିଦେବା। ଜଣେ ପରେ ଜଣେ ଯାଇ ପୂଜା କରିଦେବା। ଏବେ ଆମ ପ୍ରୀତି ପୂଜା କରୁଛି, ତାପରେ ଏବେ ଲକ୍ଷ୍ମୀ ପୂଜା କରୁଛି। ଏବେ ଜଣେ ପରେ ଜଣେ ପୂଜା କରି ସାରିଲା ପରେ ଏବେ ସନ୍ଧ୍ୟା ହେଇଗଲାଣି। ଏଇଠି ସନ୍ଧ୍ୟା ଦେଇକି ଭିଡ଼ିଓଟିକୁ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। Thank you for